ମା ସାଙ୍ଗମାନେ ମୁଁ ଆଜି ବୋଇତାଳୁ ଓ ଅଣ୍ଡା ତରକାରୀ କରିବି। ବୋଇତାଳୁକୁ ଭଲ ଭାବରେ କାଟି ଦେଇଛି, ଏଠି ପୋଇଖାଡ଼ା ଖଣ୍ଡେ ନେଇଛି, ଏଠି ଅଣ୍ଡା 3ଟି ନେଇଛି, ଏଠି ପିଆଜ ଗୋଟେ କାଟି ଦେଇଛି ଛୋଟ ଛୋଟ କରି, ଏଠି ଅଦା ଓ ରସୁଣ ପେଷ୍ଟ ନେଇଛି ସ୍ୱାଦ ଅନୁସାରେ, ଲୁଣ, ଏଠି ଲଙ୍କା ଗୁଣ୍ଡ ନେଇଛି, ଏଠି ଗରମ ମସଲା ଗୁଣ୍ଡ ନେଇଛି, ଏଠି ଜିରା ଗୁଣ୍ଡ ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଫାଷ୍ଟ ସିଝିବା ପାଇଁ ତେଲ ଦେଇଦେବା କଡ଼ାରେ, କମିଗଲା କଡ଼ା, ଗରମ ମସଲା ଉପରେ ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର ବୋଇତାଳୁ ତରକାରୀ, ଅଣ୍ଡା ବୋଇତାଳୁ ତରକାରୀ ଆମର ରେଡି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ଏବେ ବୋଲ୍ରେ କାଢ଼ି ନେବା। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ବହୁତ ଭୋକ ଲାଗିଛି ଖାଇବା।